शशांक शेखर खिलार सरपंच सिंहपुर ग्राम पंचायत आम पंचायत ऑफिस कार्यालय शिक्षा संबंधी नहीं कि एक बैठक प्रस्तुत करा जायतिला एथिरे थिला बैठक मुख्य आलोचना थिला सिंहपुर ग्राम पंचायत प्राथमिक शिक्षा उन्नयन संबंधी आम स्कूल जिते सिंहपुर पंचायत जिते स्कूल अच्छी से स्कूल आम केमी डेवलप करूँ तार इंफ्रास्ट्रक्चर विकास केमी हम पिला माने केमी उचित शिक्षा पाइबे स्कूल जो शिक्षक व सर्ट अच्छा से आम केमी पूरण कर मध्यान भोजन क्वालिटी केमी भल रु दिग उपर आमर जो कमिट गठन करागला से कमिट मॉनिटरिंग कर प्रत्येक स्कूल को 15 दिन रे थरे आमर मॉनिटरिंग टीम जीवे मॉनिटरिंग करिवे जहाँ प्रॉब्लम थिबो आमर जो उपदेष्टा कमिटी अच्छी सेठी से माने आसिकी जणैबे ता उपरे आमे कार्यानुष्ठान नेमु। आउ द्वितीय कथा होची आम ग्राम पंचायत रो जो पोर फैमिली अछंती बा मेरिटेड पिला अछंती पंचम क्लास रो से पिलामानंकु नवोदय नवोदय कोचिंग मागणारे दिया जीवो सेटा आम से कमिटी आम डिस्कशन कलु एवं या उपर निष्पत्ति आम द्वितीय जो मीटिंग करा जीवो से संबंध में आलोचना करा जीवो केमिति कमिटी गठन करा पिलामानंकु आम केमिति मागणारे नवोदय कोचिंग दे परिबु से संबंधी डिस्कशन फाइनल करा जीवो। देखु आज जो सभा डक जा विशेषकर शिक्षा उपर गुरुत्व दि जाता परिमल स्वास्थ्य यहाँ भी होता आगामी दिन में आम पानी जल उपर एक कमिट कर पानी जल जमी प्रत्येक घर को जाकि पहुँची पार से बाबद आलोचना कर श्री अशोक कुमार धल सिंहपुर ग्राम पंचायत जन बासिंदा ये शिक्षा विभाग विशेष भाव आम तार उन्नतिकरण पाई तार संवर्धना पाई बहुत प्रयास प्रचेषा नहीं छु जे आज जे प्रकार आसर गेट टुगेदर हो शिक्षा केन्द्र करी तो यहाँ यूनिक एंड अनप्रिसेडेटेड केवे देखा जाए ना कौन सरपंच समय कि सब सरपंच आम समस्त इनवल्व करुच्छ ग्राम पंचायत शिक्षाविद शिक्षक शिक्षा अनुरागी समस्त इनवल्वमेंट एंड पार्टिसिपेशन आम कर समस्ते अत्यंत साग्रहे सश्रद्धे एठार जोग निजर मूल्यवान मतामत प्रकाश कर आम बहुत आह्लायित होचु आम अनुप्राणित होचु परवर्ती गोटे फलोअप आक्शन आम नवाक बहु भाव आम एनर्जाइज होचुम इन्सपायर्ड होचुम विशेष भाव आम युव सरपंच जो शशांक शेखर खिलार जो पर पदक्षेप नहीं अन्य उदाहरण हम मलय कुमार थाटोई सिंहपुर ग्राम पंचायत उदयमान सरपंच शशांक शेखर खिला उद्यम जो शिक्षा को नहीं एक सभा करा ये सभार मुख्य उद्देश्य थिला सिंहपुर पंचायतर समस्त रिटायर्ड टीचर एवं वर्तमानर माध्यमिक शिक्षार शिक्षक कॉलेजर शिक्षक समस्त को नहीं एक कमिटी गठन करागला जो थे कि समस्त शिक्षक बंधु माने पंचायतर सरपंच सहित हाथ मिले ताकू सहयोग करी किमिति प्राथमिक शिक्षार उन्नत मानर शिक्षा दिजा शिक्षा को एठी गुरुत्व दिजा से कथा को नहीं एक आलोचना कराला एवं कमिटी कराला से कमिटी समस्ते सहयोग हाथ बढ़ेले आज ये सभाटी साफल्य मंडित है। हाँ मुझुक्त सत्यव्रत पाढ़ी अध्यक्ष खरस्वता महाविद्यालय सिंहपुर सरपंच श्रीयुक्त शशांक शेखर खिलार एक सभार आयोजन करते इथिरे मुख्यतः प्राथमिक शिक्षा उन्नयन थिला मुख्य उद्देश्य आउ गणे छात्रपाई प्राथमिक शिक्षा हूँ अपरिहार्य प्राथमिक शिक्षार हूँ घर मूलदुआ सदृश प्राथमिक शिक्षा जहाँ दृढ़ तार जीवन व्यक्तित्व परिपुष्ट हो पाए तेणु यह उपलब्धि कर वर्तमान जो विपर्यस्त होता प्राथमिक शिक्षा को सजाड़ापी गाँवर शिक्षक बुद्धिजीवी एवं को डकाही समस्त निजर सुचिंत मतामत
ଏବଂ ଏଥିରେ ଦୁଇଟି କମିଟି ଗଠନ କରାହୋଇଥିଲା, ଗୋଟେ ମନିଟରିଂ କମିଟି, ଗୋଟେ ଆଡ଼ଭାଇଜରୀ କମିଟି। ଗାଁର ମୁରବୀମାନେ ଆଡ଼ଭାଇଜରୀ କମିଟିରେ ଥିଲେ ଏବଂ ଅନ୍ୟ ଯୁବକମାନଙ୍କୁ ମନିଟରିଂ କମିଟି ରଖାଇଛି। ସେମାନେ ପ୍ରାଥମିକ ସ୍କୁଲ ବୁଲି ସେମାନଙ୍କର ସୁବିଧା ଅସୁବିଧା ସବୁ ହୃଦୟଙ୍ଗମ କରିବେ, ଯାହା ତାଙ୍କ ନେତୃତ୍ୱରେ ସମାଧାନ କରିହେବ ତାହାକୁ ସମାଧାନ କରାଯାଇପାରିବ। ଶିକ୍ଷକମାନଙ୍କର ଅଭାବ ପୂରଣ କରିବା ପାଇଁ ସେମାନେ ସରକାରଙ୍କୁ ଅବଗତ କରାଇବେ। ହଁ, ମୁଁ ହେଉଛି ଡକ୍ଟର ପଦ୍ମଚରଣ ଧଳ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ, ଖରସ୍ରୋତା ମହାବିଦ୍ୟାଳୟ। ମୁଁ ଆମ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଅଧ୍ୟାପନା କରି ଆମ ଗାଁ କଲେଜରୁ ଅବସର ଗ୍ରହଣ କରିଛି। ମୋର ଶିକ୍ଷା ବାବଦରେ ବହୁତ ଅନୁଭୂତି ହାସଲ କରିଛି। ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଖିଲାର ଗାଁରେ କିଛି ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ସେ ପ୍ରଥମେ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମ ଗାଁରେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଅଛି ବା ପ୍ରାଥମିକ ଶିକ୍ଷା ଅଛି, ସେ ପ୍ରାଥମିକ ଶିକ୍ଷାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ବହୁତ ଗୁଡ଼ିଏ ସ୍କୁଲକୁ ଅନୁଧ୍ୟାନ କରି ଆମେ ଦେଖିବାକୁ ପାଇଲୁ ଯେ କେଉଁଠି ଶିକ୍ଷକର ଅଭାବ ଅଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, କିନ୍ତୁ ସେଗୁଡ଼ା କେମିତି ପୂରଣ କରାଯିବ ଏବଂ କି ପ୍ରକାର ଅସୁବିଧା ଅଛି ତାକୁ କେମିତି ଗୋଟେ ପ୍ରାଇଭେଟ୍ ସେକ୍ଟର ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷା ବ୍ୟବସ୍ଥା ସହିତ କମ୍ପିଟ୍ କରାଯାଇପାରିବ ସେ ବାବଦରେ କ'ଣ ସବୁ କାର୍ଯ୍ୟ ବା ପଦକ୍ଷେପ ନେବା ଦରକାର ସେ ବାବଦରେ ଆଲୋଚନା ହେଲା। ନାମ ଶ୍ରୀ କୃଷ୍ଣଚନ୍ଦ୍ର ଜେନା, ମୋ ଘର ଏଇ ସିଂପୁର ଏବଂ ମୁଁ ସିଂପୁର ପ୍ରାଥମିକ ବିଦ୍ୟାଳୟ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତେଣୁ ମୁଁ ଯାହା ଅଙ୍ଗଲେବି ଥିବା କଥା ଆଜି ଏଇ ଆମର ଉଦୀୟମାନ ଯୁବକ ସରପଞ୍ଚ ସେ ଆମମାନଙ୍କୁ ଡାକିଥିଲେ ଏବଂ ଆମେ ଯେଉଁ ସବୁ ଅସୁବିଧା ସୁବିଧା ତାଙ୍କୁ ସୂଚନା ଦର୍ଶାଇଛୁ ଏବଂ କ'ଣ କଲେ ଏହାର ତ୍ୱରାନ୍ୱିତ ହେବ ଏବଂ ସରକାରର ଆଭିମୁଖ୍ୟ ବା ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ରେ ସେ ଆମମାନଙ୍କୁ ସଚେତନ କରାଇଲେ ଏବଂ ଯାହା ଗୋଟେ କମିଟି ଗଠନ ହେଲା ଆମର ଏଥିରେ କଲେଜ ସ୍ତରରୁ ସବୁ ବହୁ ଶିକ୍ଷା ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ କେମିତି କାର୍ଯ୍ୟକାରୀ ହେବ ସେଗୁଡ଼ା ମାନେ ସେମାନଙ୍କୁ ଆମେ ପ୍ରେରଣା ଦେଇଛୁ। ଯାହା ହଉ, ସେମାନେ ଆମ କଥା ଗ୍ରହଣ କରି ଗୋଟେ କମିଟି ଗଠନ କରିଛନ୍ତି। ମୁଁ ପଦ୍ମନାଭ ଦାସ, ଆମ ଘର ଏଇ ସିଂପୁର। ମୁଁ ସରକାରୀ ଚାକିରିରେ ଥାଇ ରିଟାୟାର୍ଡ଼ କଲିଣି, ଆଜି ଇଞ୍ଜିନିୟର କାମ କରି ରିଟାୟାର୍ଡ଼ କରିଛି 2020 ମସିହାରେ। ଏବେ ଗାଁରେ ରହୁଛି, ତେଣୁ ଗାଁ କାମ ପାଇଁ ଆମେ ଇଣ୍ଟରେଷ୍ଟେଡ଼। ଏବଂ ଆମର ଏଇଥର ଯୁବ ସରପଞ୍ଚ ହୋଇଛନ୍ତି, ସିଏ ମଧ୍ୟ ଗାଁର ବହୁତ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ତେଣୁ ଆଜିକାର ମିଟିଂ ସେ ଡାକିଥିଲେ। ଏଇ ମିଟିଂରେ ବହୁତ କଥା, ବହୁତ ଲୋକ ହୋଇଥିଲେ, ବହୁତ କଥା ଆଲୋଚନା ହେଲା। ଆଗେ ପ୍ରଥମ ଷ୍ଟେପ୍ ସ୍ୱରୂପ ଶିକ୍ଷା କ୍ଷେତ୍ରଟାକୁ, ପ୍ରାଇମରୀ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ କମିଟି, ଗୋଟେ ଉପଦେଷ୍ଟା କମିଟି, ଗୋଟେ କାର୍ଯ୍ୟକାରୀ କମିଟି ଗଢ଼ା ହେଲା। ଏଥିରେ ବିଭିନ୍ନ ଲୋକ, ବିଭିନ୍ନ ବର୍ଗରୁ ଲୋକଙ୍କୁ ନିଆଯାଇଛି। ସେମାନେ କାର୍ଯ୍ୟକାରୀ ସଭ୍ୟମାନେ ସେମାନେ ବିଭିନ୍ନ ସ୍କୁଲ ବୁଲିବେ, ସେଠି ସୁବିଧା ଅସୁବିଧା, ପାଠପଢ଼ା, ପରିବେଶ, ଏସବୁକୁ ନଜର ଦେଇକି ସେ ଗୋଟେ ଆଉ ଥରେ ମିଟିଂ ଡକା ହେବ, ସିଏ ତାଙ୍କ ରିପୋର୍ଟ ଦେବେ। ମୋ ନାଁ ପ୍ରଦୀପ କୁମାର ଜେନା, ମୁଁ ଆମ ଘରେ ସିଂପୁର। ମୁଁ ନିକଟରେ ଓଳିଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ଆଜି ଯେଉଁ ବୈଠକ ହୋଇଥିଲା ଆମ ସିଂପୁର ପଞ୍ଚାୟତରେ, ଏକ ଐତିହାସିକ ବୈଠକ କହିଲେ ଏଇଟା ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେଉଁ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା ହୋଇପାରୁନାହିଁ, ଏଠି ଆମ ଗ୍ରାମର ଉଦୀୟମାନ ସରପଞ୍ଚ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଖିଲାର ନିଜସ୍ୱ ଯେଉଁ ଚିନ୍ତାଧାରାରେ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସର୍ବାଗ୍ରେ ପ୍ରାଥମିକ ଶିକ୍ଷାକୁ ସେ ସ୍ଥାନ ଦେଇଛନ୍ତି ଏବଂ ତଦନୁସାରେ ଆମର ଯେଉଁ ଗ୍ରାମର ଶିକ୍ଷକ, ଶିକ୍ଷାବିତ୍, ବରିଷ୍ଠ ଶିକ୍ଷକ ଏମାନଙ୍କୁ ଡାକିକି ସେ ଯେଉଁ ସଭାଟି କରିଥିଲେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ପରିଚାଳନା କମିଟି ଗଠନ କରିବା ଏବଂ ସେ ପରିଚାଳନା କମିଟି ଗଠନ ସହିତ ଗୋଟେ ଉପଦେଷ୍ଟା କମିଟି ଗଠନ କରିବ।